ବନ୍ଧୁଗଣ ଦେଖନ୍ତୁ, ଯଦି ଆପଣ ବିଏଡ୍ ପରୀକ୍ଷା 2020 ମସିହାରେ ଦେବା ପାଇଁ ଚାହୁଁଛନ୍ତି, ଦେନ୍ ଆପଣଙ୍କ ପାଇଁ ଦେଖନ୍ତୁ ବହୁତ ହି ସୁନ୍ଦର ସିଲାବସ୍କୁ ନେଇକି ଗୋଟେ ଭିଡ଼ିଓଜ୍ ନେଇ ଆସିଛି, ଯେଉଁଥିରେ କି ମୁଁ ଆପଣଙ୍କୁ ଡିଟେଲ୍ସ କହିବି କି ଆପଣଙ୍କର ସିଲାବସ୍ କେମିତି ରହିବ, ନେଗେଟିଭ୍ ମାର୍କିଂ ଅଛି କି ନାହିଁ, ଆପଣ କେମିତି ପଢ଼ିଲେ ଇଜିଲି କ୍ୱାଲିଫାଇ କରିପାରିବେ, କ'ଣ କ'ଣ ବୁକ୍କୁ ଫଲୋ କରିବା ଉଚିତ, ଡିଟେଲ୍ସ କହିବି। ତ ରିକ୍ୱେଷ୍ଟ କେବଳ ଆପଣଙ୍କୁ ରହିଲା, ହୃଦୟରୁ ଗୋଟିଏ ଲାଇକ୍ ଆପଣ ନିଶ୍ଚିତ ଭାବରେ କରିଦେବେ ଏବଂ ସମସ୍ତଙ୍କୁ ଦୟାପୂର୍ବକ ସେୟାର କରିବେ, ଯଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସମସ୍ତ ହିଁ ଉପକୃତ ହୋଇପାରିବେ। ବନ୍ଧୁଗଣ ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଯେଉଁ ପରୀକ୍ଷା ହେବ ନା, ଅନଲାଇନ୍ ମାଧ୍ୟମରେ ହିଁ ହେବ, ଅଫଲାଇନ୍ ମାଧ୍ୟମରେ ହେବ ନାହିଁ। ଯେମିତିକା ଗତ ବର୍ଷ ମଧ୍ୟ ହୋଇଥିଲା, ଏ ବର୍ଷ ମଧ୍ୟ ହୋଇଛି ଏବଂ ଆସନ୍ତା ବର୍ଷ ମଧ୍ୟ ହେବ, ଠିକ୍ ଅଛି। ଏଥିରେ ଦେଖନ୍ତୁ, ଆପଣଙ୍କର ସର୍ବମୋଟ 90 ମାର୍କର ପରୀକ୍ଷା ହେବ। ପାର୍ଟ ଏରେ ଆପଣଙ୍କର 30 ମାର୍କ ଏବଂ ପାର୍ଟ ବିରେ ଆପଣଙ୍କର 60 ମାର୍କ। ଏବଂ ଗୋଟିଏ ଜିନିଷ ମନେ ରଖନ୍ତୁ, ସର୍ବମୋଟ ସିଟ୍ ସଂଖ୍ୟା ଆପଣଙ୍କୁ ଜଣା ଅଛି 2000 ରହିଛି ସିଟ୍ ସଂଖ୍ୟା ବିଏଡ଼, ଯେଉଁଟା 2 ବର୍ଷିକିଆ ବିଏଡ଼ କଥା ମୁଁ କହୁଛି। ଆପଣଙ୍କୁ ଜଣା ଅଛି ଆସନ୍ତା ବର୍ଷ ପାଖରୁ 4 ବର୍ଷିକିଆ ବିଏଡ଼ ବି ଆସିବ, 2 ବର୍ଷିକିଆ ବିଏଡ଼ ମଧ୍ୟ ଥିବ। ତ ଏଇ 2 ବର୍ଷିକିଆ ବିଏଡ଼ କଥା ମୁଁ ଆପଣଙ୍କୁ କହୁଛି। ଦେଖନ୍ତୁ, ଏଥିରେ ଆପଣଙ୍କର 2000 ସିଟ୍ ଭିତରୁ 1000 ସିଟ୍ ଆପଣଙ୍କର ବିଏଡ଼ ପାଇଁ ଅଟେ ଏବଂ ଆଉ 1000 ସିଟ୍ ଆପଣଙ୍କର ବିଏସ୍ସି ବିଏଡ଼ ପାଇଁ ଅଟେ, ଠିକ୍ ଅଛି। ବିକମ୍ ପିଲାମାନେ ବିଏଡ଼ କରିପାରିବେ ନାହିଁ, 2 ବର୍ଷିକିଆ ବିଏଡ଼ ବିକମ୍ ପିଲାମାନେ କରିପାରିବେ ନାହିଁ, ଠିକ୍ ଅଛି। 4 ବର୍ଷିକିଆ ବିଏଡ଼ ସେମାନେ କରିପାରିବେ, ଠିକ୍ ଅଛି। ଦେଖନ୍ତୁ ଏଥିରେ କ'ଣ କ'ଣ ଆପଣଙ୍କର ସିଲାବସ୍ ରହିଛି। ଦେଖନ୍ତୁ, ପାର୍ଟ ଏ ଯେଉଁ ଆପଣଙ୍କର ଅଛି ନା, ପାର୍ଟ ଏ, ଏଇ ପାର୍ଟ ଏ ସମସ୍ତଙ୍କର ସମାନ, ଆର୍ଟ୍ସ ପିଲାଙ୍କର ବି ସାଇନ୍ସ ପିଲାଙ୍କର ବି ପାର୍ଟ ଏ ସମାନ। ଏଥିରେ ଦେଖନ୍ତୁ ଆପଣଙ୍କର କ'ଣ ଅଛି, ଫୁଲ୍ ମାର୍କ ଆପଣଙ୍କର 30 ଅଛି, 30 ମାର୍କର ପ୍ରଶ୍ନ ଆସିବ, 30 କ୍ୱେଶ୍ଚିନ୍ 30 ମାର୍କ। ଦେଖନ୍ତୁ, ଇଂଲିଶ ଆପଣଙ୍କର ଆସିବ 10 କ୍ୱେଶ୍ଚିନ୍ 10 ମାର୍କ, ଯେଉଁଥିରେ କି ଆପଣଙ୍କର ଗୋଟିଏ କମ୍ପ୍ରିହେନ୍ସନ୍ ମାନେ ଗୋଟିଏ ପେସେଜ୍ ଥିବ, ଆଉ ସେ ପେସେଜ୍କୁ ନେଇକି ଆପଣଙ୍କର 5 କ୍ୱେଶ୍ଚିନ୍ ଥିବ, ଯାହାକୁ କି ଆପଣ ଇଜିଲି କରିପାରିବେ। ଭୋକାବୁଲାରୀ ଆଣ୍ଡ ଇଟ୍ସ ୟୁସେଜ୍, ଯେଉଁଥିରେ କି ଆପଣଙ୍କର ଗ୍ରାମାଟିକାଲ, ସିନୋନିମ୍, ଆଣ୍ଟୋନିମ୍, ପ୍ରିପୋଜିସନ୍ ଏଗୁଡ଼ା ପଡ଼ିବ, ଯା ଯେଉଁଗୁଡ଼ାକି ଆମେ ଅଲରେଡ଼ି ଡିସ୍କସନ୍ କରୁଛେ। ତ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଅନଲାଇନ୍ କ୍ଲାସେସ୍ ଗୁଡ଼ା ଆଟେଣ୍ଡ କରୁନାହାନ୍ତି, ଦୟାପୂର୍ବକ କରନ୍ତୁ। ମର୍ଣ୍ଣିଂ 6:45 AM ହୁଏ ଏବଂ ଇଭିନିଂ 4:30 PM ହୁଏ। ସବୁଦିନ କ୍ଲାସେସ୍କୁ ଆଟେଣ୍ଡ କରନ୍ତୁ, ଆପଣଙ୍କର 100% କ୍ୱାଲିଫାଇ କରିବାର ଦାୟିତ୍ୱ ମୁଁ ନେଉଛି। ଦେନ୍ ଦେଖନ୍ତୁ ଆପଣଙ୍କର ପରବର୍ତ୍ତୀ, ଦେଖନ୍ତୁ ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍, ଏଥିରେ ଆପଣଙ୍କର 5 ମାର୍କ ଆସିବ, 5 କ୍ୱେଶ୍ଚିନ୍ ସମସ୍ତଙ୍କର ସମାନ, ଆର୍ଟ୍ସ ପିଲାଙ୍କର ବି ସାଇନ୍ସ ପିଲାଙ୍କର ବି ସିଟି ପିଲାଙ୍କର ବି ବିଏଡ଼ ପିଲାଙ୍କର ବି। ଦେଖନ୍ତୁ, ଏଭ୍ରିଡେ ସାଇନ୍ସ, ପଲିଟିକାଲ ସିଷ୍ଟମ ଆଣ୍ଡ ହେପନିଂସ, ଜେନେରାଲ ଇନଫର୍ମେସନ୍, ଏଜୁକେସନାଲ କମିଟିଜ୍ ଆଣ୍ଡ କମିସନ୍, ଏଜୁକେସନାଲ ପଲିସିଜ୍ ଆଣ୍ଡ ଇନିସିଏଟିଭ୍ସ, ଏଜେନ୍ସିଜ୍ ୱାର୍କିଂ ଫର୍ ଏଜୁକେସନ୍, ସେମ୍ ସିଲାବସ୍ ସିଟିରେ ମଧ୍ୟ ଅଛି, ଯେଉଁଟାକି ଆପଣ 5 ଇଜିଲି ରଖିପାରିବେ କ୍ଲାସ୍କୁ ଆମର। ଦେଖନ୍ତୁ, ଦେନ୍ ଦେଖନ୍ତୁ ରିଜନିଂ, ରିଜନିଂ ଆପଣଙ୍କର ଲଜିକାଲ ଆଣ୍ଡ ଆନାଲିଟିକାଲ ରିଜନିଂ, ଅଲରେଡ଼ି ମୁଁ କ୍ଲାସ୍ ଆପଣଙ୍କର କରିଦେଇଛି, ଆହୁରି ମଧ୍ୟ ଆମେ କ୍ଲାସ୍ କରିବା। 5 କ୍ୱେଶ୍ଚିନ୍ ଆପଣଙ୍କର ଆସିବ, 5 ମାର୍କ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼୍, ସେମ୍ ସିଟି ପିଲାଙ୍କର ବି ବିଏଡ଼ ପିଲାଙ୍କର ବି ସେମ୍। ସଲଭିଂ ପ୍ରୋବ୍ଲେମ୍ସ ଅଫ୍ ଏଜୁକେସନାଲ କଣ୍ଟେକ୍ସ, ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, ଲର୍ଣ୍ଣର୍ ଆଣ୍ଡ ଲର୍ଣ୍ଣିଂ ରିଲେଟେଡ଼୍ ରିସୁଜ, ଗୋଲ୍ସ ଅଫ୍ ଏଜୁକେସନ୍, ରୋଲ୍ ଅଫ୍ ଭେରିଅସ୍ ଏଜେନ୍ସିଜ୍ ଆଣ୍ଡ ଅର୍ଗାନାଇଜେସନ୍ ଇନ୍ ମ୍ୟାନେଜମେଣ୍ଟ ଅଫ୍ ଏଜୁକେସନ୍, ଇସୁଇଂ ରିଲେଟେଡ଼୍ ଟୁ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜିଜ୍। 10 କ୍ୱେଶ୍ଚିନ୍ ଆସିବ, 10 ମାର୍କ, ସର୍ବମୋଟ ଆପଣଙ୍କର 30 କ୍ୱେଶ୍ଚିନ୍ 30 ମାର୍କ। ଦେନ୍ ଦେଖନ୍ତୁ ପେପର୍ ଟୁ ଅଲଗା, ଆର୍ଟ୍ସ ପିଲାଙ୍କର ଅଲଗା ଆସେ, ସାଇନ୍ସ ପିଲାଙ୍କର ଅଲଗା ଆସେ। ଦେଖନ୍ତୁ ଆର୍ଟ୍ସ ପିଲାଙ୍କର ଇଂଲିଶ ଆସିବ 15 କ୍ୱେଶ୍ଚିନ୍ 15 ମାର୍କ, ଓଡ଼ିଆ ଆସିବ 10 କ୍ୱେଶ୍ଚିନ୍ 10 ମାର୍କ,
हिस्ट्री एंड पॉलिटिकल साइंस आसीबो 20 क्वेश्चन 20 मार्क, जियोग्राफी आपणकर आसीबो 15 क्वेश्चन 15 मार्क। एवं गोटे जिनस मु आपनकु कहि रखुची, बीएड पाइबा बहुत इजी कोति पई कहिले, आपणकर पैसेज थिबो ओडिया रे गोटे आपण पैसेज पाइगले, इंग्लिश रे गोटे पैसेज पाइगले, एवं पार्ट ए रे गोटे पैसेज पाइगले। तो तीनो तीनोटी पैसेज पाइगले, पैसेज को नहीं कि पांचटा लेखाई क्वेश्चन थिबो जोटा कि छोट पिला भी करदेव, ठीक अच्छे। देन देखु साइंस आपंकर टिके अलग अच्छी, आपणकर फिजिक्स आसीबो 20 क्वेश्चन 20 मार्क, बायोलॉजी आपणकर आसीबो 20 क्वेश्चन 20 मार्क, एवं मैथमेटिक्स आपणकर आसीबो 20 क्वेश्चन 20 मार्क, ठीक अच्छे। तो आपण जदि पिला माने कहिबे आपणकर लाइव क्लासेस मु करि देबी, 100% आपण क्वालिफाई करिवे, दायित्व मु नउची। एवं देखिबे मैक्सिमम जिंस गुडा समान अछि सिटी एवं बीएड पिलांक क्षेत्र रे। देखंतु लाटिट्यूड लॉन्गिट्यूड सिटी रे भी अछि, कंजर्वेशन ऑफ फॉरेस्ट एंड वाइल्ड लाइफ सिटी रे अछि, नेचुरल रिसोर्स सिटी रे अछि। देन देखंतु इंडिया स्ट्रगल फॉर फ्रीडम सेटा मध्ये अछि, देन फंडामेंटल राइट्स इंडियन कॉन्स्टिट्यूशन सेटा मध्ये अछि, फंक्शंस ऑफ लेजिस्लेटिव असेंबली पार्लियामेंट हाईकोर्ट एंड सुप्रीम कोर्ट सेटा मध्ये अछि, एवं ओडिया तो समस्तंकर समान ग्रामर गुडा। इंग्लिश देखंतु कॉम्प्रिहेंशन वर्ड फॉर्मेशन स्पेलिंग एंड पंक्चुएशन पार्ट्स ऑफ स्पीच एगुडा ही अछि, आउ किछि बड़ जिनसो नाही। एवं एटी मने रखिबे आपणंकर नेगेटिव मार्किंग अछि, माइनस मार्किंग आपणंकर रहिछि। जदि आपण गोटिए आंसर भूल करूछंती 0.25 मार्क आपणंकर कटिबो, नेगेटिव मार्किंग अछि। तो आपणंकु आशा करिबे आपणंकु सबु इनफॉर्मेशन मिली पारिथिबो, दयापूर्वक लाइक एवं शेयर करिया पई भूलिबे नाही, समस्तंकर ही बेनिफिट्स हबो। एवं आपणंकु जदि लाइव क्लास आपण अटेंड करू नाहंती, मॉर्निंग 6:45 AM रे होउची एवं इवनिंग 4:30 PM रे होउची आपणंकर लाइव क्लासेस, दयापूर्वक अटेंड करंतु। जय जगन्नाथ, धन्यवाद।